କ'ଣ ଆରମ୍ଭ କରିବ? ମାଛ ତରକାରୀ। କି ମାଛ ଏଟା? ରୋହି। ମାଛ ଛଡ଼ା ହେଲା ନା ନାଇଁ? ଏଇଟା ଯେଉଁ ବରଫ ଦିଆ ମାଛ, ଫ୍ରେଶ୍ ମାଛ ନୁହଁ। ଏମିତି ଛଡ଼େଇକି ତାକୁ ହଳଦୀ ଲୁଣ ପକେଇକି ଗୋଳେଇକି ରଖି ଭାଜିବ। ମାଛ କେତେ ପିସ୍? 6 ପିସ୍। 6 ପିସ୍ ହେଲେ ମୋର 2 ପିସ୍, ତୋର ନେଇକି ଯିବୁ 2 ପିସ୍, ଆଉ ଖାଇବୁ 2 ପିସ୍ ଆଉ 6 ପିସ୍ ଆଉ। ମସଲା ରେଡ଼ି ହେଇନି ନା? ଇଏ ଫଳ ଜୁସ୍ କେବେ ହବ ପୁଣି? କ୍ଷୀର ପାଇଁ ବାପୁନି ଯିବ ନା ନାହିଁ? ବାପୁନି କ୍ଷୀର ଆଣିବା ପାଇଁ ଯିବୁ? କ୍ଷୀର ପାଇଁ ଖଜୁରୀ କୋଳି 2ଟା ପକେଇଦେବ ଆଉ ନା ଜୁସ୍ରେ ଆଉ। ଭଲ ହବନି? ଏ ଫ୍ୟାନ୍ଟା ବୁଲାଟା କ'ଣ ଯେଉଁ ଚାଲୁନି ବୋଧେ ନା? କ'ଣ ଚାଲିବ? କ'ଣ ସାଉଣ୍ଡ ହେଉଥିଲା? ମୁଁ ଗାଁ ସକାଳେ ଚଲେଇଥିଲି, ସାଉଣ୍ଡ ହେଉଥିଲା। ଜରିରେ କ'ଣ ଧଣିଆ ପତ୍ର, ଭେସୁଙ୍ଗା ପତ୍ର ତ ବାହାର କରନା? ଭେସୁଙ୍ଗା ପତ୍ର 2ଟା ବାହାର କରିବା। ବାହାରିଛି? এটা ଆମର ନା ଧୁଆ ହେଇନି। ଆଉ ଲାପଟପ୍ ଆଜି ଚଲାଉଛୁ କ'ଣ ପାଇଁ? ଲାପଟପ୍ କ'ଣ ପାଇଁ ଚଲେଇଛୁ? କାମ ଅଛି ଦେଇଛନ୍ତି? ହଁ, ଜୟ ସାଇରାମ। ଯେଉଁ କଞ୍ଚା ଲଙ୍କା ଗଛ ଉଠିଲାଣି? କଞ୍ଚା ଲଙ୍କା ଗଛ ଟିକେ ଟିକେ ହେଇଛି। ଇଏ କହିଲା ମୁଁ ଆଣିବି କ'ଣ ତ ମାଟି ଆଣିବ ବୋଲି, କାହିଁ ଅଫିସ୍ ପାଖରେ ଅଛି, ସେ ଯେଉଁ ଅଫିସ୍ କାମରେ ବ୍ୟସ୍ତ ଆଉ ନା। ହଳଦୀ ଅଳ୍ପ ଲୁଣ ପକା, ଲୁଣ ପରି ଆଉ କିଛି ତ ପଡ଼ିବନି। ଗୋଳେଇଦେ ଆଉ। ଘୋଡ଼େଇ ରଖିଦେ। ଏବେ ଛାଣିବୁ? କ'ଣ କହିଲି ପଛରେ କରିବୁ? ତେଲ ପକଉ ନା? ଭାତ ବସିଗଲା। ଭାତ ବସିଗଲା କି ତେଲ ପକା। ତେଲ ପକା କେତେଟା ଲେଖା ପକାଇବ? ମାଛ ପିସ୍ 3ଟା, ଏକାଥରେ 6ଟା ଧରିବ। ଆଉ 6ଟା ଆଉ ଟିକେ ତେଲ ପକା। ହଁ, ମସଲାରେ କ'ଣ ପକେଇଛୁ? ପାଣି ଦେଇଛୁ? ଧୀରେ ଧୀରେ। ହଁ,
ଏକାଥରେ 6 ପିସ୍ ପକେଇଦେବ। ଏଇ ତେଲରେ ପୁଣି ଯେଉଁ ଆଳୁ ଭାଜିଦେବ, ଅଳ୍ପ ତେଲ ଅଲରେଡ଼ି ପକେଇକି ତାହେଲେ ହେବ ତରକାରୀ ଆଉ। अच्छा तो करिए फिर रेडी पूरा पैकिंग कर दो। भात ऑलरेडी पैकिंग करिए हुए। भात तो ହେଇଗଲାଣି ଆଉ। ମାଛ 6 ପିସ୍ ଟିକେ ମିଡ଼ିୟମ୍ ଭଜା ହେଇଛି ଆଉ। କାପୁନି ଗଲାନି କ୍ଷୀର ପାଇଁ। ଜୁସ୍ କରିବା ପାଇଁ କୁହାଗଲା। ମୁଁ ତ 4:30 4ଟା 4:30 ଉଠିବି। ଏଇ କ'ଣ କରୁଛି? ହଁ ଭାତ ପାଣି କମିଯିବ କି ପୁରା? ପାଣି ପୁରେଇଛୁ? ପାଣି ହେଇଯିବ, ଭାତ ଟିକେ ତେଜ କମିଯିବ ନା। ଭାତଟା ଖାଲି ଗାଳିବ। ଟିକେ ଆଉ ଟିକେ ଜଷ୍ଟ ଭାଜିବ। ଆଉଟା ଏକର ଟିକେ ନାଲି ପଡ଼ିଗଲେ କାଢ଼ିଦେବ ଆଉ। अच्छा तो करिए फिर रेडी पूरा पैकिंग कर दो। भात ऑलरेडी पैकिंग करिए हुए। ଭାତ ତ ହେଇଗଲାଣି ଆଉ। ମାଛ 6 ପିସ୍ ଟିକେ ମିଡ଼ିୟମ୍ ଭଜା ହେଇଛି ଆଉ। କାପୁନି ଗଲାନି କ୍ଷୀର ପାଇଁ। ଜୁସ୍ କରିବା ପାଇଁ କୁହାଗଲା। ମୁଁ ତ 4:30 4ଟା 4:30 ଉଠିବି। ଏଇ କ'ଣ କରୁଛି? ହଁ ଭାତ ପାଣି କମିଯିବ କି ପୁରା? ପାଣି ପୁରେଇଛୁ? ପାଣି ହେଇଯିବ, ଭାତ ଟିକେ ତେଜ କମିଯିବ ନା। ଭାତଟା ଖାଲି ଗାଳିବ। ଟିକେ ଆଉ ଟିକେ ଜଷ୍ଟ ଭାଜିବ। ଆଉଟା ଏକର ଟିକେ ନାଲି ପଡ଼ିଗଲେ କାଢ଼ିଦେବ ଆଉ। अच्छा तो करिए फिर रेडी पूरा पैकिंग कर दो। भात ऑलरेडी पैकिंग करिए हुए। अच्छा तो करिए फिर रेडी पूरा पैकिंग कर दो। भात ऑलरेडी